कॉमेडी वीडियो देखिए जदि आपन टिके वैसे वीडियो को लाइक सब्सक्राइब करमु। अच्छा माँ से ना आम बाहागर ପାଇଁ ଏତେ ସବୁ खोजिले हेले तमे बापाଙ୍କୁ ଟିକେ आम बाहागर କଥା कहूना। बापाଙ୍କୁ कहली जे बापा कहले से गेडाटा ଆଉ ତମେ କୋଉ ଡେଙ୍ଗାଟେ କି? ମୁଁ ହିଲ ପିନ୍ଧିଲେ ଚଳିବ। ଆଉ ମୁଁ ବୁଟ ପିନ୍ଧିଲେ ଚଳିବନି? ନାଇଁ ଝିଅ ମାନେ ହିଲ ପିନ୍ଧିଲେ ସୁନ୍ଦର ଦେଖା ଯାଆନ୍ତି, ପୁଅ ମାନେ ଯୋଉ ଗେଡାକୁ ସେଇ ଗେଡା। ଆଉ କଣ କହିବି ମା ତ ଯାହା କହିଲେ କହିଲେ ବାପା ପୁଣି ଗେଡା କହିଲେଣି। ଆଚ୍ଛା ତମେ ଗୋଟେ କାମ କରୁନ ଭାଇଙ୍କୁ ଟିକେ ଆମ ବାହାଘର କଥା କହୁନା। କଣ ସେତେବେଳେ ଲଗେଇଛ ବାପା ମା ଭାଇ ହଁ ତୁ ବୁଝିପାରୁନୁ ମୁଁ ତତେ ବାହା ହବାକୁ ହିଁ ଚାହୁଁନି। ତାମାନେ ତମେ ମତେ ବାହା ହବନି? ନା ମୁଁ କେତେ ସ୍ୱପ୍ନ ଦେଖିଥିଲି। ମାନେ ମାନେ ଉଖୁଡା ଖାଉଥା ବାଇଗନ ଉଖୁଡା କୋଉଠି ଖାଇଲି ଯେ ତମେ ତ ମତେ ମୁଢି ଧରେଇ ଦେଲା। ସେଠି ବସିକି ମୁଢି ଚୋପଉଥା। लो प्रिया तोटा केड़े बिबेकी